ତୁମକୁ ଯେବେଠୁ ମୁଁ ଭାବିବା ଆରମ୍ଭ କରିଛି, ସେବେଠୁ ମୋ ଲେଖାର ଶେଷ ଅକ୍ଷର ଭୁଲିଯାଇଛି। ତୁମକୁ ଭାବିବା ଆଗରୁ ବିଚରା ଯାଯାବର ଅକ୍ଷରଲିପି ମୋର ସଞ୍ଚୟ କରି ରଖିଥିଲା କିଛି ଅନାବନା ଶବ୍ଦ, କିଛି ବେସୁରା ଛନ୍ଦ, ଗୋଟିଏ ସୁନ୍ଦର ଭାବ, ଆଉ କିଛି ଲେଖିବାର ଆଶା। ତୁମକୁ ଯେବେଠୁ ଭାବିବା ଆରମ୍ଭ କରିଛି, ସେବେଠୁ ମୋ ଲେଖାର ଶେଷ ଅକ୍ଷର ଭୁଲିଯାଇଛି। ଲେଖାର ଆରମ୍ଭରୁ ସୂତ୍ର ହୋଇ ଆସୁଛ, ଲେଖାର ଆରମ୍ଭରୁ ସୂତ୍ର ହୋଇ ଆସୁଛ, ଶେଷ ଅକ୍ଷର ବେଳକୁ ଅସୂତ୍ରବଦ୍ଧ କରିଦେଇ ଚାଲିଯାଉଛ। ଆରମ୍ଭରୁ ଅନାବନା ଶବ୍ଦ ସବୁ ହୀରାଠାରୁ ମୂଲ୍ୟବାନ ପରି ଲାଗନ୍ତି। ଶେଷ ଶବ୍ଦ ସବୁ ମଉଳି ଯାଇଥିବା ଗୋଲାପର ପାଖୁଡ଼ା ପରି ମୂଲ୍ୟହୀନ ହୋଇପଡ଼ନ୍ତି। ଲେଖାର ଆରମ୍ଭରୁ ସୂତ୍ର ହୋଇ ଆସୁଛ, ଶେଷ ଅକ୍ଷର ବେଳକୁ ଅସୂତ୍ରବଦ୍ଧ କରିଦେଇ ଚାଲିଯାଉଛ। ଆରମ୍ଭରୁ ବେସୁରା ଛନ୍ଦଟା ଶବ୍ଦ ସହ ଛନ୍ଦି ହୋଇ ସାତ ସୁର ଶୃଙ୍ଗାରରେ ସଜେଇ ହୁଏ। ଆରମ୍ଭରୁ ବେସୁରା ଛନ୍ଦଟା ଶବ୍ଦ ସହ ଛନ୍ଦି ହୋଇ ସାତ ସୁର ଶୃଙ୍ଗାରରେ ସଜେଇ ହୁଏ, ଶେଷ ଛନ୍ଦ ବେଳକୁ ସୁର ଅଶାନ୍ତ ସିନ୍ଧୁର ଉଗ୍ର ଜୁଆରରେ ଶବ୍ଦ ସବୁକୁ ଭସେଇ ଦିଏ। ଲେଖାର ଆରମ୍ଭରୁ ସୂତ୍ର ହୋଇ ଆସୁଛ, ଶେଷ ଶବ୍ଦ ବେଳକୁ ଅସୂତ୍ରବଦ୍ଧ କରିଦେଇ ଚାଲିଯାଉଛ। ଆରମ୍ଭରୁ ଭାବନା ଫଗୁଣର ସାତ ରଙ୍ଗକୁ ଦେହରେ ବୋଳି ହୋଇ ଶବ୍ଦ ଆଉ ଛନ୍ଦକୁ ଏକ ନୂଆ ରଙ୍ଗରେ ଭିଜଉଥାଅ, ଶେଷ ଭାବନା ବେଳକୁ ଲକ୍ଷେ ଶ୍ରାବଣର ବାରି ଯେପରି ପହିଲି ଛୁଆଁରେ ସବୁ ରଙ୍ଗକୁ ଧୋଇଦିଏ। ଲେଖାର ଆରମ୍ଭରୁ ସୂତ୍ର ହୋଇ ଆସୁଛ, ଶେଷ ଶବ୍ଦ ବେଳକୁ ଅସୂତ୍ରବଦ୍ଧ କରିଦେଇ ଚାଲିଯାଉଛ। ଆରମ୍ଭରୁ ଲେଖିବାର ଆଶା କଲମର ମୁନରେ ଚକମକ ହୋଇ ଝଲସୁଥାଏ। ଆରମ୍ଭରୁ ଲେଖିବାର ଆଶା କଲମ ମୁନରେ ଚକମକ ହୋଇ ଝଲସୁଥାଏ, ଶେଷ ବେଳକୁ ନିରାଶାର କାଳି କଲମ ମୁନକୁ ଛୁଇଁଯାଏ। ତୁମକୁ ଯେବେଠୁ ମୁଁ ଭାବିବା ଆରମ୍ଭ କରିଛି, ସେବେଠୁ ମୋ ଲେଖାର ଶେଷ ଅକ୍ଷର ଭୁଲିଯାଇଛି।